ସବୁବେଳେ ମୁଁ ସମସ୍ତଙ୍କୁ ସବୁ ଯେଉଁମାନେ ଏଇ ଡିପାର୍ଟମେଣ୍ଟର ସୁରକ୍ଷାରେ କି ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ନେଇକି କେବେ ଆଜ୍ଞା ରାଜନୀତି କରନ୍ତୁନି। ଆଜ୍ଞା ଯେତେବେଳେ ଇଲେକ୍ସନ୍ ଆକା ଚାଲିଥିଲା ସେତେବେଳେ ବାପା ପୁରା 100 ସ୍ପିଡ଼ରେ ଆକା ସେ ହସ୍ପିଟାଲଟାକୁ ବନେଇଦେଲେ। ତାପରେ 2 ବର୍ଷ ଆକା ଲକ୍ ହେଇକି ପଡ଼ିଲା, ବନେଇ ତ ଦେଇଛନ୍ତି ଭିତରେ କାର୍ଯ୍ୟକାରୀ କରିବା ପାଇଁ କି ନୋକ ସାରଞ୍ଜାମ ସବୁ ଥିବା ବି ଦରକାର ନା କି ନାହିଁ, ହଁ ସେତେବେଳେ ହେଇପାରିଲାନି 2 ବର୍ଷ ଆକା ତାକୁ ତାଲା ମାରିକି ଆକା ରଖିବାର। ତାପରେ ଏବେ ଏବେ ବର୍ଷଟେ ହେଲା ସେ ହସ୍ପିଟାଲଟାକୁ ଅନ୍ କରିଛନ୍ତି, ମାନେ ଫିଟେଇଛନ୍ତି ବା, ହଁ ଲୋକମାନେ ସେଇଠିକି ଆସୁଛନ୍ତି, ଆଉ ଲୋକମାନେ ନାହିଁ ସ୍ପେସିଫିକ୍ ଯେଉଁଟାକି ଆମର ନାରା ଗୋଟେ ଅଛି, ଗାଁକୁ ରାସ୍ତା ମାଆକୁ ସମ୍ମାନ, ମାନେ ଜନନୀମାନଙ୍କ ପାଇଁ ସେଇଟା ହେଉଛି ମାତୃ ଏବଂ ଶିଶୁ ଚିକିତ୍ସାଳୟ ରାଉରକେଲା। ଚାଲନ୍ତୁ ଭାଇ, ଆପଣମାନେ ତ ଆକା ଦେଖିକି ଜାଣିସାରିଥିବେ ଏଠି ସ୍ୱାସ୍ଥ୍ୟ ଅବସ୍ଥାଟା କିପରି ଅଛି, ଆଉ ମା ଆଉ ଶିଶୁ ମାଆକୁ ତ ଯେଉଁ ସମ୍ମାନ ଦେଉଛନ୍ତି ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ଦେଖିଏ ଗୋଟେ ବରୁଷଟେ ହେଇଛି ସେ ହସ୍ପିଟାଲର ଲେଟ୍ରିନ୍ ବାଥରୁମ୍ର ଅବସ୍ଥାଟା କ'ଣ। ଏଇ ଦରକାର ଥିଲା ଆଜ୍ଞା, ସ୍ତ୍ରୀ ଲୋକ ପ୍ରସୂତି ପରେ କି ଅବସ୍ଥାରେ ଥିବେ, ତାପରେ କୁନି କୁନି ଛୁଆ ଗୁଡ଼ାକ ଯିଏକି ବହୁତ ସୂକ୍ଷ୍ମ ଅବସ୍ଥାରେ ରହିବା କଥା ସେମାନେ ତଳେ ଶୋଇଛନ୍ତି, ବାଥରୁମ୍ର ଅବସ୍ଥା ଏମିତି ଯିଏ ତାକୁ ଇନଫେକ୍ସନ୍ ହେଇଯିବାର ବି ଭୟ ଥିବ ସିଏ କି ପ୍ରକାର ବାଥରୁମ୍ ୟୁଜ୍ କରୁଛି। ଏଇଠି ଜଣେ ପେସେଣ୍ଟର ମା କ'ଣ କହୁଛନ୍ତି ଶୁଣନ୍ତୁ। ଖାଲି ଶୌଚାଳୟ ଆମର ଏଇଠି ଅଛି, ସେଠି ଲେଡ଼ିଜ୍ମାନଙ୍କ ପାଇଁ ସେମିତି କିଛି ସୁବିଧା ନାହିଁ, ଲେଡ଼ିଜ୍ ଜେଣ୍ଟସ୍ ଗୋଟେ ଜାଗାରେ ଯାଉଛନ୍ତି ବାଥରୁମ୍ ଗାଧୋଇବା ପାଇଁ। ମୁଁ ତ ସରକାରକୁ ଏହା କହିବା ପାଇଁ ଚାହୁଁଛି, ଯାହା ଗରିବ ହେଉ ତାହାକି ଅମୀର ହେଉ ଯାହା ବି ଆସନ୍ତୁ ଏଇଠି ମେଡ଼ିକାଲ ଆସିବାନି, ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ, ଯାହା ପାଖରେ ପଇସା ଅଛି କି ନଥାଉ ସେମାନେ କରନ୍ତୁ, ଦେହ ଆଗେ ଭଲ ହେଉ ତାପରେ ଆମେ କିଏ କ'ଣ କରୁଛୁ କ'ଣ ନାହିଁ ସେଇଟା ଆମେ ନିଜେ ଜାଣିବା। ଏତେ ଯଦି ସରକାର ଆମକୁ ସୁବିଧା ଦିଏ ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବେଶୀ ଭରସା କରିବା। ହଉ ମାଆଙ୍କ କଥା ତ ଆକା ଶୁଣିଲେ, ହେଲେ ଆମେ ତ ଡାଇରେକ୍ଟ କାହାକୁ ନ ପ୍ରୁଭ୍ ଥାଇକି କିଛି କହିପାରିବା ନା, ଟିକେ କାହାକୁ ଟିକେ ଯେଉଁମାନେ ଏଇଟାର ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଟିକେ ଆକା ପଚାରିବା ନା। ଆଉ ହଁ ଚାଲୁନାହାନ୍ତି ସାର୍, ଏଇ ଯେଉଁ ହସ୍ପିଟାଲର ଅବ୍ୟବସ୍ଥା ହେଇଛି ସେ ବାବଦରେ ଆପଣ କ'ଣଟା କହିବେ? ଇନଫେକ୍ସନ୍ ତ ହେବନି, ଆଉ ସେଇ ହିସାବରେ ପ୍ରିକସନ୍ ସବୁ ନିଆହେଉଛି, କିନ୍ତୁ କ'ଣ କରାଯିବ ଯେ ମାନେ ଲୋକଙ୍କର ସଚେତନତାର ଅଭାବ, ଯେ ପାଖରେ ସବୁ ଏତେ ହସ୍ପିଟାଲ ଅଛି, ଗୋଟେ ପାନପୋଷ ହସ୍ପିଟାଲ ଅଛି, ଏଠି ପାଖରେ ସବୁ ବହୁତ ହସ୍ପିଟାଲ ଅଛି, ସେମାନେ ସେଠିକି ନ ଯାଇକି ସବୁ ଆସୁଛନ୍ତି ଏଠିକି ଆଜି ଆଜିରେ ଡେଲିଭରି ହେବା ପାଇଁ। କ'ଣ କହିଲ? ହଁ ଆଉଥରେ କୁହ ତ, ଆଉଥରେ କୁହ ତ। ଇନଫେକ୍ସନ୍ ତ ହେବନି, ତାକୁ ସେଇ ହିସାବରେ ପ୍ରିକସନ୍ ସବୁ ନିଆହେଉଛି, କିନ୍ତୁ କ'ଣ କରାଯିବ ଯେ ମାନେ ଲୋକଙ୍କର ସଚେତନତାର ଅଭାବ, ଯେ ପାଖରେ ସବୁ ଏତେ ହସ୍ପିଟାଲ ଅଛି, ଗୋଟେ ପାନପୋଷ ହସ୍ପିଟାଲ ଅଛି, ଏଠି ପାଖରେ ସବୁ ବହୁତ ହସ୍ପିଟାଲ ଅଛି, ସେମାନେ ସେଠିକି ନ ଯାଇକି ସବୁ ଆସୁଛନ୍ତି ଏଠିକି ଆଜି ଆଜିରେ ଡେଲିଭରି ହେବା ପାଇଁ, ହେଲା ପାଇଁ ଏଠି ଲୋଡ଼୍ ଅଧିକା ପଡ଼ୁଛି, ଲୋଡ଼୍ ଅଧିକା ପଡ଼ିଲେ ସେଇ ହିସାବରେ ବେଡ୍ ନାହିଁ। ମାନେ ତମେ କହିବ ପାନପୋଷ ଯିବେ କି କୁଆଡ଼େ ଯିବେ, ଯାହାର ଯେଉଁଠିକି ସୁବିଧା ହେବ ଯେଉଁ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସେମାନେ ଆସିବେ, ତମ ହିସାବରେ ସେମାନେ ଆସିବେନି, ବୁଝିଲ ନା? ତମେ କ'ଣ ଏମିତି କହିବାକୁ ତମକୁ କିଏ ଆକା ସାହସ ଦେଲା? ସେଇଠିକି ଯିବେ କି ଏଇଠିକି ଯିବେ, ସେଠି କାହିଁକି ଯାଉନାହାନ୍ତି, ଏଠି କାହିଁକି ଆଉଛନ୍ତି, ଭଲ କଥା। ହେ ଭାଇ ବଡ଼ ସାହସ ପାଇଛ ବା ତମେ, ଆଉ ଲେଟ୍ରିନ୍ ବାଥରୁମ୍ କଥା କ'ଣ? ଶୌଚାଳୟ କଥା ସବୁ ଠିକ୍ଠାକ୍ ଥିଲା, ସାମୟିକ ଭାବରେ ଯଦି କ'ଣ ହେଇଥିବ ତାହେଲେ ମୁଁ ଏଇଟା ତୁରନ୍ତ ତାର କବାଟ ଏବେ ଯାଇଥିବ, କବାଟ ତାକୁ ଥିଲା। ଜାଣିନ ତମେ କ'ଣ ମହାକାଶ ଯାନରୁ ଏବେ ଓହ୍ଲେଇଲ, ସେ ହସ୍ପିଟାଲ ରହୁଛ ନା ରହୁନ? ବା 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 ଛାଡ଼ନ୍ତୁ ଆଜ୍ଞା, ଆଙ୍କୁ ବୁଝେଇବା ଯା କାନ୍ଥରେ ମୁଣ୍ଡ ପିଟିଆ ସେଇଆ, ଏମାନେ ସବୁ ଜାଣିଛନ୍ତି, କ୍ୟାମେରା ସାମ୍ନାରେ ସବୁ ମିଛ ଆକା କହୁଛନ୍ତି। ଛାଡ଼ନ୍ତୁ, ସେ ଭାଇନାଙ୍କୁ ପଚାରିବେ ସେ କ'ଣ କହୁଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନା ବିଜୁ ଜନତା ଦଳ ଠିକାଦାର ମାନଙ୍କର ଗୋଟେ ରୋଜଗାରର କେନ୍ଦ୍ର ହେଇଛି, ଯେଉଁଠି ମୌଳିକ ସମସ୍ୟା ରହିଛି, ଶୌଚାଳୟର କଥା କୁହନ୍ତୁ, ବେଡ଼୍ର କଥା କୁହନ୍ତୁ, ସେ କଥା କିଭଳି ଭାବରେ ସମାଧାନ ହେବ ସେ ଦିଗରେ ତାଙ୍କର ଆନ୍ତରିକତା ନାହିଁ, କେଉଁ କାମରୁ ଅଧିକା ପ୍ରଫିଟ୍ ହେବ ସେ ବାବଦରେ ପଇସା ଖର୍ଚ୍ଚ କରାଯାଉଛି ଏବଂ ବେଶ ପଇସା ସେଥିରୁ ମୁନାଫା ସେମାନେ କମାଉଛନ୍ତି, ଏବଂ ଅଫିସରମାନେ ମଧ୍ୟ ପୂର୍ତ୍ତ ବିଭାଗର ଅଫିସରମାନେ ମଧ୍ୟ ସେମାନଙ୍କର ମୋଟା ଅଙ୍କର PC ପାଇ ଖୁସ ରହୁଛନ୍ତି। ଆରେ ଭାଇ ସେଇଠି ବେଡ଼୍ ଗୋଟେ ନାହିଁ, ଲାଟ୍ରିନ୍ ବାଥରୁମ୍ ନିହାତି ଜରୁରୀ, ସେଇଟା ନ କରି କଲର୍ ୱାଶ୍ କରୁଛନ୍ତି କାହିଁକି, ଫଟୋ ଉଠେଇବେ ନା କ'ଣ, ନା ମନ୍ତ୍ରୀ ଫନ୍ତ୍ରୀ ଆସିଲେ ଫଟୋ କାଢ଼ିବା ପାଇଁ ତାହିଁରେ କାନ୍ଥଟା ଟିକେ ଚିକ୍ଣି ଚିକ୍ଣି ହେବା ଦରକାର, ତାହିଁରେ ସବୁ କଲର୍ ୱାଶ୍ କରୁଛନ୍ତି।
ବଡ଼ ବଡ଼ ଚାଲାକିଆ ଲୋକ ହେ ତମମାନେ ସବୁ। ଠିକ୍ କହିଛ ଭାଇ, ଯୋଉଟା କହିଛ ପୁରା 100% ଠିକ। ଏମାନେ ଠିକାଦାରକୁ ପୋଷିବା ପାଇଁ ଏତା କରୁଛନ୍ତି। ଆଜ୍ଞା, ଇଏ ସ୍ମାର୍ଟ ସିଟି ବୁଝିଲେ, ରାଉରକେଲା କୁହାହଉଛି କି ସ୍ମାର୍ଟ ସିଟି ପାଇଁକି ଏତେ କାଣ୍ଡ କାରଖାନା ହେଇଥିଲା, ତାର ଅବସ୍ଥା ଏଇଆ। ତାଠୁ ଆହୁରି ବଡ଼ ଜଘନ୍ୟ କଥା ଶୁଣିବେ, ଆଶ୍ଚର୍ଯ୍ୟ ତାଟକା ପଡ଼ିଯିବେ। ଯେତେବେଳେ ଯେଉଁଠି ଏକା ଯାହାର ବେଶୀ ଦେହ ଖରାପ ହେଉଛି, ଯେଉଁ ଡିଷ୍ଟ୍ରିକ୍ଟରେ ହେଉ, ସେମାନେ ଏକା ନ ପାରିଲେ କଟକ ବଡ଼ ମେଡ଼ିକାଲ ପଠାଇଦେବାର। ହଁ, ଦେଖନ୍ତୁ କଟକ ବଡ଼ ମେଡ଼ିକାଲର ଅବସ୍ଥା କ'ଣ। ଅନ୍ଧାର ଅନ୍ଧାର କ'ଣ ମୁଁ କରିଦେଇଛି ନା କ'ଣ? ସେଠି ଟର୍ଚ୍ଚ ମାରିକି ଟ୍ରିଟମେଣ୍ଟ ହେଉଛି, ଟିକେ ଭଲକି ଦେଖନ୍ତୁ। ଭାବନ୍ତୁ ଯଦି କଟକ ହସ୍ପିଟାଲର ଅବସ୍ଥାଟା ଏଇଆ, ଟର୍ଚ୍ଚ ମାରିକି ଲୋକଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଭାଇ, ଆଜି ଯଦି ସେ ଟର୍ଚ୍ଚ ବି ନିଭିଗଲା, ତାହେଲେ ତ ଅଧା ଟ୍ରିଟମେଣ୍ଟରେ ଲୋକ ମରିଯିବ। ଟର୍ଚ୍ଚରେ ବି କେମିତି ଦେଖାଯାଉଥିବ, ଛୋଟ ଛୋଟ ଯଦି କିଛି ତାର ଅସୁବିଧା ହେଇଥିବ, ସେଇଥିରେ ଯଦି କେତେ ବି ଆମେ ଆଗରୁ ଶୁଣିଛେ କାହାର ଘଣ୍ଟା ରହିଯାଇଛି, କ'ଣ ଛୁରୀ ରହିଯାଇଛି, କେତେ କଥା ହେଇଯାଇଛି, ଏମିତି ଯଦି ହେଇଯିବ। ଗୋଟିଏ କଥା କହିବି, ମାନିବାକୁ ପଡ଼ିବ ସେ ଡାକ୍ତର ଆଜ୍ଞା ମାନଙ୍କୁ, ଯେଉଁମାନେ ଏତେ କଷ୍ଟରେ ଥାଇକି ବି ରୋଗୀର କଷ୍ଟ ନ ସହି ପାରିକି ଟର୍ଚ୍ଚ ମାରିକି ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ତ ଗୋଟେ ବଡ଼ ସାଲ୍ୟୁଟ୍। ଯେଉଁମାନେ ଏଠିକାର ଦାୟିତ୍ୱରେ ଅଛନ୍ତି ସେମାନେ ଜାଣିବା ଏକା ଦରକାର, ଏଇଟା ଗୋଟେ ବଡ଼ ମେଡ଼ିକାଲ, ସବୁଠୁ ବଡ଼ ମେଡ଼ିକାଲ, ସେଇଥିରେ ଲାଇଟ୍ ବ୍ୟବସ୍ଥା, ଜେନେରେଟର ବ୍ୟବସ୍ଥା ସବୁବେଳେ ଏକା ପୁରା ଚିକିମିକି ହେଇକି ରହିବା ଦରକାର। ଜଣେ ଯଦି ଗୋଟେ ଡାକ୍ତର ବୁଝିପାରୁଛନ୍ତି, ଏତେ ଏତେ ପେସେଣ୍ଟକୁ ଡେଲି ଡେଲି ଏକା ଦେଖୁଛନ୍ତି, ତାଇଁରେ ବି ସିଏ ନିଜେ ନିଜ କର୍ତ୍ତବ୍ୟକୁ ନ ଭୁଲିକି ଟର୍ଚ୍ଚ ମାରିକି ବି ଟ୍ରିଟମେଣ୍ଟ କରୁଛନ୍ତି, ସିଏ ତାଙ୍କ କର୍ତ୍ତବ୍ୟ ପ୍ରତି କେତେ ନିଷ୍ଠାବାନ ତମେ ନିଜେ ଜାଣିପାରୁଥିବ। ହେଲେ ଯେଉଁମାନେ ଏଇଠିକାର ଦାୟିତ୍ୱରେ ଅଛନ୍ତି ସେମାନେ ଘରେ ଶୋଇପଡ଼ୁଛନ୍ତି, ବୋଧେ ନିଜ ଘରେ ଲାଇନ୍ ପଳେଇ ତ 5 ମିନିଟ୍ ରହିବନି, ଜେନେରେଟର ମାରିଦେବ। ଏଇଟା ହସ୍ପିଟାଲ ଭୁଲି ଯାଉଛ କିଏ? କ'ଣ କହୁଛ ବା? ଛାଡ଼ନ୍ତୁ ଆଜ୍ଞା, କାହାକୁ କହିବା, ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ଖାଲି ଗୁରାଳି ଛାଡ଼ୁଛି।